ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my mini vlog. ସମସ୍ତଙ୍କୁ ମୋର ଦିଲ ସେ ଗୁଡ୍ ମର୍ଣ୍ଣିଂ। ଆଜି ଏତେ ଦିନ ପରେ ଭୁବନେଶ୍ୱରରୁ ମୋ ଦିଦି, ଜିଜୁ ଆଣ୍ଡ ତାଙ୍କର ଦୁଇ ପୁଅ ଆସୁଛନ୍ତି, ମାନେ ମୋ ପୁତୁରାମାନେ ବି ଆଜି ଘରକୁ ଆସୁଛନ୍ତି। ସୋ ସବୁଦିନର କାମ ଅପେକ୍ଷା ଆଜି କାମ ପ୍ରେସରଟା ଟିକେ ଅଧିକ ବଢ଼ିଯାଇଛି, ବିଶେଷ କରି ରୋଷେଇ କାମରେ। ସୋ ଘରକୁ କେହି ଆସିଲେ ସେମାନଙ୍କର ଭଲ ମନ୍ଦ, ଖାଇବା ପିଇବା, ସେସବୁ ଉପରେ ଆମକୁ ବିଶେଷ କରି ଧ୍ୟାନ ଦେବାକୁ ପଡ଼ିଥାଏ, ଯେମିତିରେ କି ତାଙ୍କର କେଉଁଥିରେ ବି ଅବହେଳା ନ ହୁଏ। ବଟ୍ ମୋତେ ଆଜି ବିଲକୁଲ ବି ଇରିଟେଟ୍ ଲାଗୁନଥିଲା, because I am very happy today, ଯେହେତୁ ଏତେ ଦିନ ପରେ ମୋ ଦିଦି ଆଣ୍ଡ ଜିଜୁଙ୍କୁ ଦେଖିବି। ସୋ ଫାଇନାଲି ଆମ ଘରେ ପହଞ୍ଚି ଯାଇଥିଲେ ମୋ ଦିଦି ଆଣ୍ଡ ଜିଜୁ। ଆଉ ସେ ହେଉଛନ୍ତି ମୋ ବଡ଼ ପୁତୁରା। ଭାରି ଇନୋସେଣ୍ଟ ବଏସ୍ ଆଜ୍ଞା, ପୁରା ସାଇଲେଣ୍ଟ। ସେ କାହାରିକୁ କିଛି ବି କୁହେନି। ଦେନ୍ ସେମାନଙ୍କୁ ବହୁତ ଜୋରସେ ଭୋକ ଲାଗିବାରୁ ସେଠି ମୋ ସାନ ପୁତୁରା ଆଉ ମୋ ଭାଇ ଖାଉଛନ୍ତି। ବଟ୍ ସେମାନେ ନା ମୋବାଇଲକୁ ବିଲକୁଲ ବି ଛାଡ଼ି ରହିପାରିବେନି। ଦେନ୍ ସମସ୍ତେ ଖାଇସାରି ଶୋଇଯାଇଛନ୍ତି ସେ ଘରେ। ତ ଚାଲନ୍ତୁ ଆମେ ଦେଖିବା ସେମାନେ ଶୋଇଛନ୍ତି କି ଆଉ କ'ଣ କରୁଛନ୍ତି। ଯାଇ ଦେଖିଲା ବେଳକୁ କ୍ୟା ହେ ଏ କ୍ୟା ହେ, ନିଜ ନିଜ ମନ ପସନ୍ଦର ପୋଜ୍ ଦେଇକି ସବୁ ଏପଟ ସେପଟ ହେଇ ଶୋଇଛନ୍ତି। କେହି ବି ସାଇଜ୍ରେ ଶୋଇନାହାନ୍ତି। ବଟ୍ ଏଇ ଦୁଇ ମହାଶୟଙ୍କୁ ଦେଖନ୍ତୁ, ଏମାନଙ୍କ ଆଖିରେ ବିଲକୁଲ ବି ନିଦ ନାହିଁ। ଏମାନଙ୍କ ହାତ ଯଦି ଗୋଟେ ଗୋଟେ ମୋବାଇଲ ପଡ଼ିଯାଏ ନା, ତାଙ୍କ ନିଦ ବି ମଧ୍ୟ କୁଆଡ଼େ ଛୁମନ୍ତର ହୋଇଯାଏ, ତାର କିଛି ଠିକ୍ ଠିକଣା ହିଁ ମିଳେନି। ସୋ ଆମ ଘରକୁ କେହି ଆସିଲା, ଆମ ଘରର ପରିବେଶ କିଛି ଏଭଳି ଭୟଙ୍କର ପରିବେଶ ସୃଷ୍ଟି ହେଇଥାଏ। ଦେନ୍ ବୋଉ ବି ମଧ୍ୟ ଆସିଯାଇଥିଲା କିଛି ସମୟ ପରେ। ସୋ ବୋଉର ପାଟି ଶୁଣି ଦିଦିର ବି ମଧ୍ୟ ନିଦ ଭାଙ୍ଗି ଯାଇଥିଲା। ସୋ ସେ ଜଲ୍ଦି ମୁହଁ ଧୋଇ ଆସି ବୋଉ ପାଖରେ ବସିକି ଗପସପ ହେଇଯାଉଥିଲା। ଦେନ୍ ବୋଉ ଆସିଲା ବେଳେ କିଛି ଦହିବରା ନେଇ ଆସିଥିଲା। ସେ ସବୁବେଳେ ଆମ ପାଇଁ କିଛି ନା କିଛି ନେଇ ଆସିଥାଏ। ସୋ ସେଥିରୁ କିଛି ଦହିବରା ବାହାର କରି କିଛି ମୋ ଦିଦିଙ୍କୁ ଦେଇ ଦେଇଥିଲି ଖାଇଦେବା ପାଇଁ। ତା ସହିତ ମୁଁ ବି କିଛି ଆଣି ଖାଇ ଦେଇଥିଲି। So thanks for my watching video. ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ବାଏ।